नमस्कार, ଭଲ କଥାକୁ ଆପଣମାନଙ୍କୁ ସ୍ୱାଗତ। ସୁପ୍ରସିଦ୍ଧ ସନ୍ଥ ପରମହଂସ ଯୋଗାନନ୍ଦଙ୍କର ବହୁଚର୍ଚ୍ଚିତ ପୁସ୍ତକ ଯୋଗୀର ଆତ୍ମଚରିତ୍ରର ପ୍ରଥମ ପରିଚ୍ଛେଦ ଆମେମାନେ ଶୁଣିସାରିଛେ। ଆଜି ଶୁଣିବା ଦ୍ୱିତୀୟ ପରିଚ୍ଛେଦ, ମାତୃବିୟୋଗ ଓ ରହସ୍ୟମୟ କବଚ। ମୋ ମାଆଙ୍କର ସବୁଠାରୁ ବଡ଼ ଅଭିଳାଷ ଥିଲା ବଡ଼ ଭାଇଙ୍କର ବିବାହ। ଆହ, ଅନନ୍ତର ସ୍ତ୍ରୀ ମୁହଁ ମୁଁ ଯେତେବେଳେ ଦେଖିବି ମୋତେ ଏଇ ପୃଥିବୀରେ ସ୍ୱର୍ଗ ମିଳିଯିବ। ବଂଶର ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ଏହି ଶବ୍ଦରେ ମାଆଙ୍କର ଦୃଢ଼ ଭାରତୀୟ ଭାବପ୍ରବଣତାକୁ ପ୍ରକାଶ କରିବା ମୁଁ ଅନେକ ଥର ଶୁଣିଛି। ବଡ଼ ଭାଇ ଅନନ୍ତଙ୍କର ବିବାହ ସମୟରେ ମୋତେ ପ୍ରାୟ 11 ବର୍ଷ ବୟସ। କଲିକତାରେ ରହି ମାଆ ବିବାହର ସମସ୍ତ ଆୟୋଜନ ଅତି ଆନନ୍ଦରେ ଦେଖାଶୁଣା କରୁଥାନ୍ତି। ଉତ୍ତର ଭାରତର ବରେଲି ସହରରେ କେବଳ ବାପା ଓ ମୁଁ ଘରେ ଥାଉ। ଲାହୋରରେ 2 ବର୍ଷ ରହିବା ପରେ ବାପା ଏଠାକୁ ବଦଳି ହୋଇ ଆସିଥାନ୍ତି। ପୂର୍ବରୁ ମୁଁ ମୋର 2 ବଡ଼ ଭଉଣୀ ରୋମା ଏବଂ ଉମାଙ୍କର ବିବାହ ବେଳର ଜାକଜମକ ଦେଖିଥିଲି, କିନ୍ତୁ ଘରର ବଡ଼ ପୁଅ ଅନନ୍ତ ପାଇଁ ଆୟୋଜନ ଥିଲା ପ୍ରକୃତରେ ବିରାଟ। ଦୂରଦୂରାନ୍ତରୁ ପ୍ରତିଦିନ ଆସି ପହଞ୍ଚୁଥିବା ଅନେକ ବନ୍ଧୁବାନ୍ଧବଙ୍କୁ ଅଭ୍ୟର୍ଥନା କରି ମା' ଆମର ନୂଆ ହୋଇ କିଣା ହୋଇଥିବା 50 ନମ୍ବର ଆର୍ମହର୍ଷ୍ଟ ଷ୍ଟ୍ରିଟ୍ ଘରେ ରଖାଉଥାନ୍ତି। ସବୁ ଠିକ୍ଠାକ୍ ହୋଇ ରହିଥିଲା। ଭୋଜି ପାଇଁ ସୁସ୍ୱାଦୁ ମିଷ୍ଟାନ୍ନ, କନ୍ୟା ଘରକୁ ଯିବାକୁ ଭାଇ ପାଇଁ ପାଲିଙ୍କି, ରଙ୍ଗବେରଙ୍ଗ ଧାଡ଼ି ଧାଡ଼ି ଉଜ୍ଜ୍ୱଳ ବତୀମାନ, କାର୍ଡ଼ବୋର୍ଡ଼ରେ ତିଆରି ବିରାଟ ବିରାଟ ହାତୀ ଏବଂ ଓଟ, ଇଂଲିଶ ସ୍କଟିଶ ଏବଂ ଭାରତୀୟ ବ୍ୟାଣ୍ଡ ପାର୍ଟି, ମନୋରଞ୍ଜନ ପାଇଁ ପେସାଦାର ନାଚବାଲି, ପୁରାତନ କର୍ମକାଣ୍ଡ ପାଇଁ ପୁରୋହିତ ଦଳ ଇତ୍ୟାଦି। ବାପା ଓ ମୁଁ ପରିବାରବର୍ଗଙ୍କ ସହିତ ବିବାହ ଉତ୍ସବରେ ଠିକ୍ ସମୟରେ ଯୋଗ ଦେବା ପାଇଁ ଆନନ୍ଦରେ ଯୋଜନା କରୁଥିଲୁ, କିନ୍ତୁ ଏହି ମହାନ ଦିବସର ଅବ୍ୟବହିତ ପୂର୍ବରୁ ମୁଁ ଗୋଟାଏ ଅଶୁଭ ମାନସିକ ଦୃଶ୍ୟ ଦେଖିଲି। ଘଟଣାଟି ମଧ୍ୟରାତ୍ରିରେ ବରେଲି ସହରରେ ଘଟିଲା। ମୁଁ ବାପାଙ୍କ ପାଖରେ ଆମ ବଙ୍ଗଳାର ବାରଣ୍ଡାରେ ଶୋଇଥିଲି। ବିଛଣା ଉପରେ ଟଙ୍ଗା ହୋଇଥିବା ମଶାରିରେ ଏକ ଅସ୍ୱାଭାବିକ ଫଡ଼ଫଡ଼ ଶବ୍ଦ ଶୁଣି ମୁଁ ଉଠି ପଡ଼ିଲି। ପତଳା ମଶାରିଟା ଖୋଲିଗଲା। ମୋର ସ୍ନେହମୟୀ ମାଆଙ୍କର ମୂର୍ତ୍ତି ମୁଁ ଦେଖିଲି। ତୋର ବାପାଙ୍କୁ ଉଠାଇ ଦେ, ସେ ଅତ୍ୟନ୍ତ ଧୀର ସ୍ୱରରେ କହିଲେ। ମୋତେ ଦେଖିବାକୁ ଯଦି ଚାହୁଁ ଆଜି 4:00 ଟ୍ରେନ୍ ଧରି ଶୀଘ୍ର କଲିକତା ଆସ। ପ୍ରେତ ଭଳି ଦିଶୁଥିବା ମୂର୍ତ୍ତିଟି ଅଦୃଶ୍ୟ ହୋଇଗଲା। ବାପା ବାପା, ମା ମରିଯାଉଛନ୍ତି, ମୋର ଭୟାର୍ତ୍ତ କଣ୍ଠସ୍ୱର ବାପାଙ୍କୁ ସଙ୍ଗେ ସଙ୍ଗେ ଉଠାଇ ଦେଲା। ମୁଁ କାନ୍ଦି କାନ୍ଦି ତାଙ୍କୁ ଏହି ମାରାତ୍ମକ ସମ୍ବାଦ ଦେଲି। ଯେକୌଣସି ନୂଆ ପରିସ୍ଥିତିରେ ପ୍ରଥମେ ମନା କରିବା ବାପାଙ୍କର ଥିଲା ସ୍ୱଭାବଗତ, ତେଣୁ ସେ ମୋ କଥାକୁ ନ ମାନି କହିଲେ, ତୋର ମତିଭ୍ରମ ହୋଇଛି, ତୋର ମାଆଙ୍କର ସ୍ୱାସ୍ଥ୍ୟ ବେଶ ଭଲ ଅଛି, ଯଦି କୌଣସି ଦୁଃସମ୍ବାଦ ଆସେ ଆମେ କାଲି ଯିବା। ଯିବା ପାଇଁ ବର୍ତ୍ତମାନ ନ ବାହାରିଲେ ତୁମେ ନିଜକୁ କେବେ ହେଲେ କ୍ଷମା କରିପାରିବ ନାହିଁ। ମନ ଦୁଃଖରେ ମୁଁ କଠୋର ହୋଇ ପୁଣି କହିଲି, ମୁଁ ମଧ୍ୟ ତୁମକୁ କେବେ କ୍ଷମା ଦେବି ନାହିଁ। ସେଦିନର ସେ ବିଷାଦଗ୍ରସ୍ତ ସକାଳ ଆଣିଲା ଗୋଟିଏ ସ୍ପଷ୍ଟ ସମ୍ବାଦ, ମା ସାଂଘାତିକ ବେମାର, ବିବାହ ସ୍ଥଗିତ, ସଙ୍ଗେ ସଙ୍ଗେ ଆସ। ବିଚଳିତ ହୋଇ ବାପା ଓ ମୁଁ ବାହାରିଲୁ। ବାଟରେ ଗୋଟାଏ ଷ୍ଟେସନରେ ଗାଡ଼ି ବଦଳାଇବା ବେଳେ ମୋର ଜଣେ କକେଇ ସେଠାରେ ଆମକୁ ଭେଟିଲେ। ଦୂରବୀକ୍ଷଣ ଯନ୍ତ୍ରର ବର୍ଦ୍ଧମାନ ଦୃଶ୍ୟ ଭଳି ଗୋଟାଏ ରେଳଗାଡ଼ି ବଜ୍ର ନିର୍ଘୋଷରେ ଆମ ଆଡ଼କୁ ମାଡ଼ି ଆସିଲା। ମୋ ଭିତରେ ଗୋଟିଏ ଭୟଙ୍କର ଆନ୍ଦୋଳନ ଦେଖାଗଲା। ହଠାତ୍ ରେଳ ଲାଇନ୍ ଉପରେ ନିଜକୁ ପକାଇ ଦେବା ପାଇଁ ମୋର ମନ ଭିତରେ ବହୁତ ଜୋରରେ ଇଚ୍ଛା ହେଲା। ମୁଁ ଅନୁଭବ କଲି ମୁଁ ମାତୃହୀନ ହୋଇସାରିଲିଣି। ମାଆଙ୍କ ବିନା ହଠାତ୍ ନିଃସଙ୍ଗ ହୋଇ ପଡ଼ିଥିବା ଏ ସଂସାର ମୋ ପକ୍ଷରେ ଅସହ୍ୟ ବୋଧ ହେଲା। ସଂସାରରେ ସବୁଠାରୁ ପ୍ରିୟ ବନ୍ଧୁ ଭାବରେ ମାଆଙ୍କୁ ଅଧିକ ଭଲ ପାଉଥିଲି,
ପିଲାଦିନର ଦୁଃଖପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକରେ ତାଙ୍କର ଅଭୟପ୍ରଦ କଳା କଳା ଆଖି ଦୁଇଟି ଥିଲା ମୋର ଆଶ୍ରୟସ୍ଥଳ। ଟିକିଏ ଅଟକି ଯାଇ ମୁଁ କକେଇଙ୍କୁ ଶେଷ ପ୍ରଶ୍ନ କଲି, ମାଆ କ'ଣ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି? ମୋ ମୁହଁରେ ହତାଶ ଭାବ ବୁଝିବାକୁ ତାଙ୍କର ବିଳମ୍ବ ହୋଇନଥିଲା। ସେ କହିଲେ, ହଁ ସେ ଅବଶ୍ୟ ବଞ୍ଚିଛନ୍ତି, କିନ୍ତୁ ତାଙ୍କ କଥାରେ ମୋର ଟିକିଏ ବି ବିଶ୍ୱାସ ହେଲା ନାହିଁ। କଲିକତା ଘରେ ପାଦ ଦେଉ ଦେଉ ଆମକୁ କେବଳ ମୃତ୍ୟୁର ରହସ୍ୟକୁ ସାମ୍ନା କରି ସ୍ତମ୍ଭୀଭୂତ ହେବାକୁ ପଡ଼ିଲା। ପ୍ରାୟ ପ୍ରାଣହୀନ ଅବସ୍ଥାରେ ମୁଁ ପଡ଼ି ରହିଲି। ନିଜ ମନକୁ ବୁଝାଇବାକୁ ମୋତେ ଅନେକ ବର୍ଷ ଲାଗିଗଲା। ଅବଶେଷରେ ମୋ ଆର୍ତ୍ତନାଦର ପ୍ରଚଣ୍ଡତା ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ କରି ଜଗନ୍ମାତାଙ୍କୁ ଟାଣି ଆଣିଲା। ମୋ କ୍ଷତବିକ୍ଷତ ହୃଦୟରେ ତାଙ୍କର ବାଣୀ ଚନ୍ଦନ ଲେପନ କଲା। ଅନେକ ମାତୃହୃଦୟର କୋମଳତା ଏକାଠି କରି ମୁଁ ହିଁ ଜନ୍ମ ପରେ ଜନ୍ମ ତୋର ଦେଖାଶୁଣା କରିଆସୁଛି। ଦେଖ, ଯେଉଁ ସୁନ୍ଦର କଳା କଳା ହରାଇଥିବା ଆଖି ଦୁଇଟିକୁ ତୁ ଖୋଜୁଛୁ, ସେଇ ସୁନ୍ଦର ଆଖି ଦୁଇଟିକୁ ତୁ ମୋରି ଦୃଷ୍ଟିରେ ପାଇବୁ। ସ୍ନେହମୟୀ ମାଆଙ୍କର ଶୁଦ୍ଧିକ୍ରିୟା ସରିଲା ପରେ ବାପା ଓ ମୁଁ ବରେଲିକୁ ଫେରିଆସିଲୁ। ଆମ ବଙ୍ଗଳାର ସାମ୍ନାରେ ଗୋଟେ ମସୃଣ ସବୁଜ ସୁନେଲି ଘାସ ପଡ଼ିଆ ଥାଏ, ତାକୁ ଢାଙ୍କି କରିଥାଏ ଗୋଟେ ବଡ଼ ଗଙ୍ଗ ଶିଉଳି ଫୁଲ ଗଛ। ମୁଁ ପ୍ରତିଦିନ ପ୍ରତ୍ୟୁଷରେ ସେହି ଗଛମୂଳେ ମାଆଙ୍କର ପୁଣ୍ୟସ୍ମୃତିରେ ଏକ ବିଷାଦ ଭରା ଯାତ୍ରା କରୁଥିଲି। ସେହି ମୁହୂର୍ତ୍ତ ଗୁଡ଼ିକରେ ମୁଁ କବିକଳ୍ପନାରେ ଭାବୁଥିଲି, ସତେ ଯେମିତି ଧଳା ଗଙ୍ଗ ଶିଉଳି ଫୁଲ ଗୁଡ଼ିକ ସେମାନଙ୍କର ସ୍ୱେଚ୍ଛାକୃତ ଭକ୍ତି ପ୍ରଦର୍ଶନ କରିବା ପାଇଁ ତୃଣାଚ୍ଛାଦିତ ମଣ୍ଡପ ଉପରେ ଆପଣଙ୍କୁ ସଜାଇ ଦେଇଛନ୍ତି। ମୋ ଆଖିର ଲୁହ ଶିଶିରବିନ୍ଦୁ ସହିତ ମିଶି ଏକାକାର ହୋଇଯାଉଥିଲା। ମୁଁ ଅନେକ ସମୟରେ ଦେଖୁଥିଲି ଯେ ପ୍ରତ୍ୟୁଷରେ ଉଠି ଆସୁଛି ଏକ ବିଚିତ୍ର ଅପାର୍ଥିବ ଆଲୋକ। ଭଗବାନଙ୍କ ପାଇଁ ବ୍ୟାକୁଳତା ଏବଂ ବେଦନା ମୋ ହୃଦୟକୁ ବ୍ୟଥିତ କରିଦେଉଥିଲା। ମୁଁ ଅନୁଭବ କରୁଥିଲି ହିମାଳୟ ପ୍ରତି ମୋର ଏକ ପ୍ରଗାଢ଼ ଆକର୍ଷଣ। ହିମାଳୟର ପବିତ୍ର ପାର୍ବତ୍ୟ ଅଞ୍ଚଳରେ କିଛିଦିନ ବୁଲାବୁଲି କରି ମୋର ଜଣେ ସମ୍ପର୍କୀୟ ଭାଇ ବରେଲିରେ ଆମ ଘରେ ଆସି ସଦ୍ୟ ପହଞ୍ଚିଥିଲେ। ଉଚ୍ଚ ପର୍ବତମାନଙ୍କରେ ଯୋଗୀ ଏବଂ ସ୍ୱାମୀମାନଙ୍କର ନିବାସ ସମ୍ବନ୍ଧରେ ମୁଁ ତାଙ୍କଠାରୁ ଆଗ୍ରହର ସହ ସବୁ କଥା ଶୁଣିଲି। ଚାଲ ଆମେ ହିମାଳୟକୁ ପଳାଇବା, ମୁଁ ଦିନେ ଏହି ସୂଚନା ଦେଲି ଆମ ଘର ମାଲିକଙ୍କର ଛୋଟ ପୁଅ ଦ୍ୱାରକା ପ୍ରସାଦକୁ। ମୋର କଥା କିନ୍ତୁ ଅପାତ୍ରରେ ପଡ଼ିଲା। ଏହି ଯୋଜନା କଥା ସେ ମୋର ବଡ଼ ଭାଇଙ୍କୁ କହିଦେଲା। ବଡ଼ ଭାଇ ବାପାଙ୍କୁ ଦେଖିବା ପାଇଁ ବରେଲି ଆସିଥାନ୍ତି। ଗୋଟିଏ ଛୋଟ ପିଲାର ଏହି ଅବାସ୍ତବ ଯୋଜନାକୁ ଲଘୁ ଭାବରେ ନେଇ ହସିଦେବା ପରିବର୍ତ୍ତେ ଏହାକୁ ଗଣ୍ଠି କରି ଅନନ୍ତଦା ମୋତେ ପରିହାସ କରିବାରେ ଲାଗିଲେ। ତୋର ଗେରୁଆ ବସ୍ତ୍ର କାହିଁ? ଗେରୁଆ ବିନା ତୋ ସନ୍ନ୍ୟାସୀ କେମିତି ହେବୁ? କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କର ଏ କଥାରେ ମୁଁ ଏକ ଅବର୍ଣ୍ଣନୀୟ ଆନନ୍ଦରେ ରୋମାଞ୍ଚିତ ହୋଇଉଠିଲି। ତାଙ୍କର କଥା ଶୁଣି ମୋର ମାନସ ପଟଳରେ ଭାସି ଉଠିଲା ଏକ ସୁସ୍ପଷ୍ଟ ଛବି। ଜଣେ ସନ୍ନ୍ୟାସୀ ଭାବରେ ମୁଁ ସାରା ଭାରତବର୍ଷ ବୁଲୁଛି। ବୋଧହୁଏ ତାଙ୍କର କଥାଗୁଡ଼ିକ ମୋର ଏକ ଅତୀତ ଜୀବନର ସ୍ମୃତି ଜାଗ୍ରତ କଲା। ସେ ଯାହା ହେଉ, ମୁଁ ଅନୁଭବ କଲି ଯେ ପ୍ରାଚୀନ ସନ୍ନ୍ୟାସୀ ସମ୍ପ୍ରଦାୟର ପୋଷାକ ମୁଁ ସହଜ ଏବଂ ସ୍ୱାଭାବିକ ଭାବରେ ପରିଧାନ କରିପାରିବି। ଦିନେ ସକାଳେ ଦ୍ୱାରକା ସହିତ ଗପସପ୍ କଲାବେଳେ ମୁଁ ଅନୁଭବ କଲି ଯେ ପର୍ବତ ସ୍ଖଳିତ ତୁଷାରଖଣ୍ଡ ଭଳି ଭଗବତ ପ୍ରେମ ମୋ ଉପରେ ଅଜାଡ଼ି ହୋଇପଡ଼ୁଛି। ଫଳରେ ଛୁଟିଲା ମୋର ବକ୍ତୃତାର ଅନର୍ଗଳ ସ୍ରୋତ। ମୋର ବନ୍ଧୁ ଆଂଶିକ ମନୋଯୋଗ କରି ଶୁଣୁଥିଲା, ମୁଁ କିନ୍ତୁ ପୂର୍ଣ୍ଣପ୍ରାଣରେ ମୋ ଅନ୍ତରର କଥା ଶୁଣିପାରୁଥିଲି। ମୁଁ ସେଦିନ ଉପରଓଳି ହିମାଳୟ ପାଦଦେଶରେ ଥିବା ନୈନିତାଲ ଆଡ଼କୁ ପଳାଇଲି, କିନ୍ତୁ ଅନନ୍ତଦା ନଛୋଡ଼ ବନ୍ଧା ଭଳି ମୋର ପିଛା ଧରିଲେ। ମୋତେ ବାଧ୍ୟ ହୋଇ ବରେଲି ଫେରିବାକୁ ପଡ଼ିଲା। ଗତାନୁଗତିକ ଭାବେ ପ୍ରତ୍ୟୁଷରେ ଗଙ୍ଗଶିଉଳି ଗଛମୂଳକୁ ଯିବା ଛଡ଼ା ଆଉ କୌଣସି ତୀର୍ଥଯାତ୍ରା ପାଇଁ ମୋତେ ଅନୁମତି ମିଳିଲା ନାହିଁ। ହରାଇଥିବା ଦୁଇଟି ମାତାଙ୍କ ପାଇଁ, ଗୋଟିଏ ମାନବୀୟ ଏବଂ ଆଉ ଗୋଟିଏ ସ୍ୱର୍ଗୀୟ, ମୋର ଅନ୍ତର କାନ୍ଦି ଉଠିଲା। ମାଆଙ୍କର ମୃତ୍ୟୁ ପରେ ପରିବାରର ଯେଉଁ କ୍ଷୟକ୍ଷତି ଘଟିଲା ତାକୁ ପୂରଣ କରିବା ସମ୍ଭବପର ନଥିଲା। ଜୀବନର ଅବଶିଷ୍ଟ 40 ବର୍ଷ ଭିତରେ ବାପା ଆଉ ପୁନର୍ବିବାହ କରିନଥିଲେ। ତାଙ୍କ ଛୋଟ ପରିବାର ପାଇଁ ସେ ଉଭୟ ବାପ ଓ ମାଆର ଭୂମିକା ଗ୍ରହଣ କଲେ। ସେ ଅଧିକ କୋମଳ ହୋଇ ଉଠିଲେ, ପିଲାମାନେ ତାଙ୍କ ନିକଟକୁ ସହଜରେ ଯିବା ଆସିବା କଲେ। ସ୍ଥିରତା ଓ ଅନ୍ତର୍ଦୃଷ୍ଟି ସହିତ ସେ ପରିବାରର ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ।
ଅଫିସ୍ କାମ ପରେ ଜଣେ ଯୋଗୀଙ୍କ ପରି ସେ ନିଜ କୋଠରୀ ଭିତରେ ରହି ଶାନ୍ତ ମଧୁର ଚିତ୍ତରେ କ୍ରିୟାଯୋଗର ସାଧନା କରୁଥିଲେ। ମାଆଙ୍କ ମୃତ୍ୟୁର ଅନେକ ଦିନ ପରେ ତାଙ୍କର ଛୋଟ ଛୋଟ କାମର ତତ୍ତ୍ୱାବଧାନ କରି ତାଙ୍କୁ ଟିକେ ଆରାମ ଦେବା ପାଇଁ ଜଣେ ଇଂରେଜ ସେବିକା ନିଯୁକ୍ତ କରିବା ସକାଶେ ମୁଁ ଚେଷ୍ଟା କରିଥିଲି, କିନ୍ତୁ ବାପା ମୁଣ୍ଡ ହଲାଇ ନାହିଁ କଲେ। ଜୀବନବ୍ୟାପୀ ଗଭୀର ପ୍ରେମର ସ୍ନିଗ୍ଧ ଦୃଷ୍ଟିକୁ ସୁଦୂର ପ୍ରସାରିତ କରି ସେ କହିଲେ, ମୋର ସବୁ ସେବା ତୋର ମାଆଙ୍କ ସହିତ ଶେଷ ହୋଇଛି, ଅନ୍ୟ କୌଣସି ସ୍ତ୍ରୀ ଲୋକର ସେବାକୁ ମୁଁ ଗ୍ରହଣ କରିପାରିବି ନାହିଁ। ମାଆଙ୍କ ମୃତ୍ୟୁର 14 ମାସ ପରେ ମୁଁ ଜାଣିଲି ଯେ ମାଆ ମୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଛାଡ଼ି ଯାଇଛନ୍ତି। ମାଆଙ୍କ ମୃତ୍ୟୁଶଯ୍ୟା ନିକଟରେ ଉପସ୍ଥିତ ରହି ଅନନ୍ତ ଦା ମାଆଙ୍କର କଥାଗୁଡ଼ିକ ଲେଖି ରଖିଥିଲେ। ଯଦିଓ ମୃତ୍ୟୁର 1 ବର୍ଷ ଭିତରେ ମୋ ଆଗରେ ସବୁ କଥା ଖୋଲି କହିବା ପାଇଁ ମାଆ ତାଙ୍କୁ କହିଯାଇଥିଲେ, ଭାଇ ବିଳମ୍ବ କରିଦେଲେ। ଭାଇଙ୍କ ପାଇଁ ମାଆ ଯେଉଁ କନ୍ୟା ଠିକ୍ କରିଥିଲେ ତାଙ୍କୁ ବିବାହ କରିବା ପାଇଁ ଭାଇ ବରେଲି ଛାଡ଼ି ଅତିଶୀଘ୍ର କଲିକତା ଯିବାର ଥାଏ। ଦିନେ ସନ୍ଧ୍ୟାବେଳେ ସେ ମୋତେ ତାଙ୍କ ନିକଟକୁ ଡାକି କହିଲେ, ମୁକୁନ୍ଦ, ଏହି ଅଦ୍ଭୁତ ସମ୍ବାଦ ତୋତେ ଦେବା ପାଇଁ ମୋର ଇଚ୍ଛା ନଥିଲା। ଅନନ୍ତଙ୍କ ସ୍ୱରରେ ଥିଲା ଅସହାୟତାର ସୂଚନା। ମୋର ଭୟ ଥିଲା ଯେ ଘର ଛାଡ଼ି ଚାଲିଯିବା ପାଇଁ ତୋର କାମନା ବହ୍ନୀ ଏହାଦ୍ୱାରା ପ୍ରଜ୍ୱଳିତ ହୋଇଉଠିବ, କିନ୍ତୁ ଯାହା ହେଲେ ମଧ୍ୟ ତୋ ହୃଦୟ ଏବେ ଭଗବତ ଅନୁରାଗରେ ଭରି ଉଠିଛି। ନିକଟରେ ମୁଁ ଯେତେବେଳେ ତୋର ହିମାଳୟ ଯାତ୍ରାରେ ବାଧା ଦେଲି, ସେତେବେଳେ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିଥିଲି, ମୋର ପବିତ୍ର ପ୍ରତିଜ୍ଞା ପାଳନ କରିବାରେ ମୁଁ ଆଉ ବିଳମ୍ବ କରିବି ନାହିଁ। ଭାଇ ମୋତେ ଗୋଟିଏ ଛୋଟ ବାକ୍ସ ଏବଂ ମାଆଙ୍କର ବାର୍ତ୍ତା ବଢ଼ାଇ ଦେଲେ। ମାଆ ଲେଖିଥିଲେ, ମୋର ପ୍ରିୟ ପୁତ୍ର ମୁକୁନ୍ଦ, ମୋର ଏହି ବାଣୀ ତୋ ପାଇଁ ମୋର ଶେଷ ଆଶୀର୍ବାଦ ହେଉ। ତୋର ଜନ୍ମ ପରେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଛି, ସେସବୁ କହିବାର ବେଳ ଏବେ ଆସିଗଲା। ତୁ ଯେତେବେଳେ ମୋ କୋଳରେ ଛୋଟ ଶିଶୁ, ତୋର ବିଧିନିର୍ଦ୍ଦିଷ୍ଟ ପଥ ସମ୍ବନ୍ଧରେ ମୁଁ ପ୍ରଥମେ ଜାଣିଲି। ତୋତେ କୋଳରେ ଧରି ମୁଁ ଗୁରୁଦେବଙ୍କ ଘରକୁ ବାରଣାସୀ ଯାଇଥିଲି। ଲାହିଡ଼ ମହାଶୟ ଗଭୀର ଧ୍ୟାନରେ ବସିଛନ୍ତି, ଅନେକ ଶିଷ୍ୟଙ୍କର ଭିଡ଼। ମୁଁ ପଛରେ ବସି ଲୁଚି ଯାଇଥିବାରୁ ଲାହିଡ଼ ମହାଶୟଙ୍କୁ ସାମ୍ନାରୁ ଦେଖିପାରୁନଥିଲି। ମୁଁ ତୋତେ ହାତରେ ଥାପୁଡ଼ାଇଥାଏ ଏବଂ ଗୁରୁଦେବଙ୍କୁ ପ୍ରାର୍ଥନା କରୁଥାଏ ଯେ ମହାନ ଗୁରୁଙ୍କର ଦୃଷ୍ଟି ତୋ ଉପରେ ଟିକେ ପଡ଼ୁ, ସେ ଟିକେ ତୋତେ ଆଶୀର୍ବାଦ କରନ୍ତୁ। ମୋର ନିରବ ଭକ୍ତିପ୍ଲୁତ ପ୍ରାର୍ଥନା ଯେତେବେଳେ ଗଭୀର ହେଲା, ସେ ଆଖି ଖୋଲିଲେ ଏବଂ ତାଙ୍କ ନିକଟକୁ ଆସିବାକୁ ମୋତେ କହିଲେ। ତାଙ୍କ ପାଖକୁ ଯିବା ପାଇଁ ଅନ୍ୟ ଭକ୍ତମାନେ ମୋତେ ବାଟ ଛାଡ଼ିଦେଲେ। ମୁଁ ଯାଇ ସେହି ପବିତ୍ର ପାଦ ତଳେ ମୁଣ୍ଡିଆ ମାରିଲି। ଲାଇଡ଼ ମହାଶୟ ତୋତେ କୋଳରେ ବସାଇଲେ ଏବଂ ଆଧ୍ୟାତ୍ମ ମାର୍ଗରେ ଦୀକ୍ଷିତ କରିବା ପରି ତୋ କପାଳରେ ତାଙ୍କର ହାତ ରଖିଲେ। ଛୋଟ ମା, ତୋର ପୁଅ ଜଣେ ଯୋଗୀ ହେବ, ଏକ ରେଳ ଇଞ୍ଜିନ୍ ପରି ବହୁ ଆତ୍ମାଙ୍କୁ ଆଧ୍ୟାତ୍ମ ମାର୍ଗରେ ନେଇ ସେ ଭଗବାନଙ୍କ ରାଜ୍ୟରେ ପହଞ୍ଚାଇବ। ସର୍ବଜ୍ଞ ଗୁରୁ ମୋର ନିରବ ପ୍ରାର୍ଥନା ସ୍ୱୀକାର କରିଥିବାର ଜାଣି ମୋ ହୃଦୟ ଆନନ୍ଦରେ ନାଚି ଉଠିଲା। ତୋର ଜନ୍ମର ଅଳ୍ପ ପୂର୍ବରୁ ସେ କହିଥିଲେ ଯେ ତୁ ତାଙ୍କରି ମାର୍ଗ ଅନୁସରଣ କରିବୁ। ପୁଅରେ, ପରେ ଯେତେବେଳେ ତୁ ମହାନ ଜ୍ୟୋତି ଦର୍ଶନ କଲୁ, ସେତେବେଳେ ମୁଁ ଓ ତୋର ବଡ଼ ଭଉଣୀ ରୋମା ପାଖ ଘରେ ଥାଇ ସେ କଥା ଜାଣିପାରିଲୁ। ତୁ ସେଜ ଉପରେ ନିଶ୍ଚଳ ହୋଇ ପଡ଼ିଥିଲୁ, ତୋର ଛୋଟ ମୁହଁଟି ଉଜ୍ଜ୍ୱଳ ଦିଶୁଥିଲା। ଭଗବତ ଅନ୍ୱେଷଣରେ ହିମାଳୟ ଯିବା କଥା ତୁ କହୁଥିଲୁ, ତୋର କଣ୍ଠରେ ଥିଲା ଏକ ଲୌହ ସଂକଳ୍ପର ଧ୍ୱନି। ପୁତ୍ର, ଏହିପରି ଭାବରେ ମୁଁ ଜାଣିପାରିଥିଲି ଯେ ତୋର ପଥ ହେଉଛି ସାଂସାରିକ ଆକାଂକ୍ଷାରୁ ଅନେକ ଦୂରରେ। ମୋ ଜୀବନର ସବୁଠାରୁ ବଡ଼ ଏବଂ ବିଶେଷ ଘଟଣା ମୋର ଏହି ଧାରଣାକୁ ଦୃଢ଼ୀଭୂତ କଲା। ବର୍ତ୍ତମାନ ମୋର ମୃତ୍ୟୁଶଯ୍ୟାରେ ସେହି ଘଟଣାଟି ତୋ ପାଇଁ ଏହି ସନ୍ଦେଶ ଛାଡ଼ିଯିବାକୁ ମୋତେ ବାଧ୍ୟ କରୁଛି। ଘଟଣାଟି ଏହିପରି। ପଞ୍ଜାବରେ ଜଣେ ସାଧୁଙ୍କ ସହିତ ମୋର ଦେଖା ହୋଇଥିଲା। ସେତେବେଳେ ଆମ ପରିବାର ଲାହୋରରେ ରହୁଥିଲେ। ଦିନେ ସକାଳେ ଆମ ଚାକର ମୋ କୋଠରୀକୁ ଆସି କହିଲା, ମାଆ ଜଣେ ବିଚିତ୍ର ସନ୍ନ୍ୟାସୀ ଆସିଛନ୍ତି, ମୁକୁନ୍ଦର ମାଆକୁ ଦେଖିବାକୁ ସେ ଜିଦ୍ କରୁଛନ୍ତି। ଏହି କି ପଦ ସରଳ କଥାରେ ମୋ ହୃଦୟତନ୍ତ୍ରୀ ଏକ ଅଦ୍ଭୁତ ରାଗିଣୀରେ ଝଙ୍କୃତ ହୋଇଉଠିଲା। ଆଗନ୍ତୁକଙ୍କୁ ଅଭ୍ୟର୍ଥନା କରିବା ପାଇଁ ସଙ୍ଗେ ସଙ୍ଗେ ମୁଁ ଗଲି। ତାଙ୍କ ପାଦ ତଳେ ପ୍ରଣାମ କରିବା ବେଳେ ମୋର ଯେମିତି ମନେ ହେଲା ମୋ ସମ୍ମୁଖରେ ଜଣେ ସିଦ୍ଧ ଦିବ୍ୟ ପୁରୁଷ ଦଣ୍ଡାୟମାନ ହୋଇଛନ୍ତି। ସେ କହିଲେ, ମା, ମହାନ ଯୋଗୀମାନେ ତୁମକୁ ଜଣାଇ ଦେବାକୁ ଚାହାନ୍ତି ଯେ ପୃଥିବୀରେ ତୁମର ରହଣି ଆଉ ବେଶୀ ଦିନ ନୁହେଁ, ତୁମର ପରବର୍ତ୍ତୀ ଅସୁସ୍ଥତା ହେବ ତୁମର ଶେଷ ଅସୁସ୍ଥତା। ଏହାପରେ ଯେଉଁ ନିରବତା ଆସିଲା ସେଥିରେ ଆତଙ୍କିତ ନ ହୋଇ ମୁଁ ପୁଣି ଅନୁଭବ କଲି ମହାନ ଶାନ୍ତିର ଏକ ସ୍ପନ୍ଦନ। ପରିଶେଷରେ
ସେ ମୋତେ ପୁଣି ଥରେ ସମ୍ବୋଧିତ କରି କହିଲେ, ତୁମ ଜିମାରେ ଗୋଟିଏ ରୂପାର କବଚ ରହିବ, ତାହା ମୁଁ ତୁମକୁ ଆଜି ଦେବି ନାହିଁ। ଆସନ୍ତାକାଲି ତୁମେ ଧ୍ୟାନ କରୁଥିବା ସମୟରେ କବଚଟି ତୁମ ହାତକୁ ଆସିବ ଏବଂ ଏ କଥାର ସତ୍ୟତା ପ୍ରମାଣ କରିବ। ତୁମର ମୃତ୍ୟୁଶଯ୍ୟାରେ ତୁମେ କବଚଟିକୁ ତୁମ ବଡ଼ ପୁଅ ଅନନ୍ତକୁ ନିଶ୍ଚୟ ଦେବ ଏବଂ ତାକୁ ନିର୍ଦ୍ଦେଶ ଦେବ ଯେ ସେ କବଚଟିକୁ ଗୋଟିଏ ବର୍ଷ ରଖି ତାପରେ ତାକୁ ତୁମର ଦ୍ୱିତୀୟ ପୁତ୍ରକୁ ଦେବ। ମହାନ ଗୁରୁମାନଙ୍କଠାରୁ ପ୍ରାପ୍ତ ଏହି କବଚଟିର ତାତ୍ପର୍ଯ୍ୟ ମୁକୁନ୍ଦ ବୁଝିବ। କବଚଟି ପାଇଲା ବେଳକୁ ସେ ତାର ସମସ୍ତ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଭଗବତ ପ୍ରାପ୍ତି ପାଇଁ ତାର ଶେଷ ଅନ୍ୱେଷଣରେ ବାହାରୁଥିବ। ସେ କବଚଟିକୁ କିଛି ବର୍ଷ ରଖିବା ପରେ କବଚଟି ତାର ଉଦ୍ଦେଶ୍ୟ ସାଧନ କରିସାରି ଆପେ ଆପେ ଅନ୍ତର୍ହିତ ହୋଇଯିବ। ସବୁଠାରୁ ଗୋପନୀୟ ସ୍ଥାନରେ ରଖିଲେ ମଧ୍ୟ କବଚଟି ଯେଉଁଠାରୁ ଆସିଥିଲା ପୁଣି ସେଇଠାକୁ ଫେରିଯିବ। ସାଧୁଙ୍କୁ ଭିକ୍ଷା ଦେଇ ମୁଁ ଅତ୍ୟନ୍ତ ଭକ୍ତିର ସହିତ ତାଙ୍କର ପାଦ ତଳେ ପ୍ରଣାମ କଲି। ଭିକ୍ଷା ଗ୍ରହଣ ନକରି ସେ ମୋତେ ଆଶୀର୍ବାଦ ଦେଇ ଚାଲିଗଲେ। ତା ଆରଦିନ ସନ୍ଧ୍ୟାରେ ମୁଁ ହାତ ଯୋଡ଼ି ଧ୍ୟାନରେ ବସିଥିଲି। ସାଧୁଙ୍କର ପ୍ରତିଶ୍ରୁତି ଅନୁରୂପ ରୂପାର କବଚଟିଏ ମୋର ହାତ ପାପୁଲିକୁ ଆସିଗଲା। ତାର ସ୍ନିଗ୍ଧ ଶୀତଳ ସ୍ପର୍ଶ ମୋତେ ତାର ଆଗମନ ଜଣାଇଦେଲା। 2 ବର୍ଷରୁ ଅଧିକ ହେବ ମୁଁ ତାକୁ ଉତ୍କଣ୍ଠାର ସହ ସାଇତି ରଖିଛି ଏବଂ ବର୍ତ୍ତମାନ ତାକୁ ଅନନ୍ତ ଜିମାରେ ଛାଡ଼ି ଯାଉଛି। ମୋ ପାଇଁ ଦୁଃଖ କରିବୁ ନାହିଁ, କାରଣ ମୋର ମହାନ ଗୁରୁଦେବ ନିଶ୍ଚୟ ମୋତେ ପରମାତ୍ମାଙ୍କ କୋଳକୁ ତୋଳିଦେବେ। ବତ୍ସ, ବିଦାୟ, ମା ଜଗଜ୍ଜନନୀ ତୋର ରକ୍ଷା କରିବେ। କବଚଟି ହାତକୁ ଆସିବା ମାତ୍ରେ ମୋ ଶରୀରରେ ଏକ ଉଜ୍ଜ୍ୱଳ ଦୀପ୍ତିର ଆଭା ଖେଳିଗଲା। ବହୁ ସୁପ୍ତ ସ୍ମୃତି ଜାଗି ଉଠିଲା। କବଚଟି ଥିଲା ଗୋଲାକାର, ଅତି ପୁରାତନ, ବିଚିତ୍ର ଧରଣର ଏବଂ ସଂସ୍କୃତ ଲିପିରେ ପରିପୂର୍ଣ୍ଣ। ମୁଁ ବୁଝିପାରିଲି ଯେ ମୋର ଅତୀତ ଜନ୍ମମାନଙ୍କର ଗୁରୁମାନେ ଏହାକୁ ପଠାଇଛନ୍ତି ଏବଂ ଅଦୃଶ୍ୟରେ ସେମାନେ ମୋର ଏଠି ଜୀବନର ପ୍ରତ୍ୟେକ ପଦକ୍ଷେପକୁ ପରିଚାଳନା କରୁଛନ୍ତି। ଏହାର ଆଉ ଗୋଟିଏ ତାତ୍ପର୍ଯ୍ୟ ଅବଶ୍ୟ ଥିଲା, କିନ୍ତୁ କବଚର ଭିତରୀ କଥା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିହୁଏ ନାହିଁ। ମୋ ଜୀବନର ଗଭୀର ଦୁଃଖମୟ ପରିସ୍ଥିତିରେ ସେହି କବଚ କିପରି ଅବଶେଷରେ ଅନ୍ତର୍ହିତ ହୋଇଗଲା ଏବଂ ତାହା କିପରି ମୋର ଗୁରୁ ଲାଭର ବାର୍ତ୍ତାବହ ଥିଲା, ସେସବୁ ଏହି ପରିଚ୍ଛେଦରେ ବର୍ଣ୍ଣନା କରାନଯାଉ। କିନ୍ତୁ ହିମାଳୟକୁ ଯିବା ପାଇଁ ସମସ୍ତ ଚେଷ୍ଟାରେ ବିଫଳ ହୋଇଥିବା ସାନ ପିଲାଟି ପ୍ରତିଦିନ କବଚର ଡେଣାରେ ବସି ବହୁତ ଦୂରକୁ ଯାତ୍ରା କରୁଥିଲା। ବନ୍ଧୁଗଣ, ଯୋଗୀର ଆତ୍ମଚରିତ୍ରର ଦ୍ୱିତୀୟ ପରିଚ୍ଛେଦର ପରିସମାପ୍ତି ଏଇଠି ଘଟୁଛି। ପରବର୍ତ୍ତୀ ପରିଚ୍ଛେଦ ଆମେ ଆଗାମୀ ଅଧ୍ୟାୟରେ ଆଣିପାରିବା। ଆମର ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।